ହେଉଛି ମା କଇଁଜରୀଙ୍କ ପୀଠ ପାତ୍ରପୁର ଗ୍ରାମର ଗ୍ରାମ ଦେବତୀ ମା କଇଁଜରୀ ପଶ୍ଚିମାଭିମୁଖୀ। ଆଉ ଦେଖନ୍ତୁ ମନ୍ଦିର ଅଧା ହେଇଛି ଆଉ ନିର୍ମାଣ କାମ ପାଇଁ ବାକି ଅଛି। ଦାତା ମାନେ ବାହାରୁଛନ୍ତି। ଆଜି ବର୍ଷା ପାଗରେ ଶସ୍ୟ କ୍ଷେତ୍ର ଆଡ଼େ ଟିକେ ଶସ୍ୟ କ୍ଷେତ୍ର ଅଭିମୁଖେ ଯାତ୍ରା ଚାଲିଛି। ଆଉ ଶସ୍ୟ କ୍ଷେତ୍ରରେ ଭରପୁର ଜଳ ମଗ୍ନ ହୋଇଛି। ତା ସହିତ ନଦୀରେ ମଧ୍ୟ କିଛି ପରିମାଣରେ ଜଳ ଆସିଛି, ଯାହାଟିକି ଛଅଟ ନଈ ବଢ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରାକୃତିକ ପରିବେଶ ଖୁବ୍ ସୁନ୍ଦର ଲାଗୁଛି। ଧାନ ଗଛ ମାନେ ଛୋଟ ଛୋଟ ସବୁ ବାହାରି ପଡ଼ିଲାଣି। ଆଉ ବିଲମାନଙ୍କରେ ମଧ୍ୟ ଜଳର ଆବଶ୍ୟକତା ରହିଥିଲା, ଯାହାଫଳରେ ଆଜିର ପ୍ରାକୃତିକ ବୃଷ୍ଟି ସେ ଆବଶ୍ୟକତା ପରିପୂର୍ଣ୍ଣ କରିପାରିଛି। ଇଏ ହେଉଛି କୃଷ୍ଣକାୟ ମୃତ୍ତିକା, ଆମ ଅଞ୍ଚଳର ମୃତ୍ତିକା। ବିଶେଷତଃ ବେଶୀ ବର୍ଷା ଜଳ ହେଲେ ସାଧାରଣତଃ ଗୋଡ଼ରେ ଅଠା ଭଳି କାଦୁଅ ଲାଗିଯାଏ। ଏଥିରେ ଚାଲିବାଟା ଭାରି କଷ୍ଟ। ସାଧାରଣ ଯେଉଁ ଆମର ଅଞ୍ଚଳ ପୂର୍ଣ୍ଣ ଅଞ୍ଚଳରୁ ଲୋକମାନେ ଚାଲିକି ସହଜରେ ଯାଇପାରନ୍ତିନି। ଆଉ ଏଇଟା ହେଉଛି ଆମର ଅନ୍ଧାରୀ ନଦୀର ଗୋଟେ ଶାଖା, ଯେଉଁ ଆମର ବାଣପୁର ବ୍ଲକ ଅନ୍ତର୍ଗତ ଆଇତପୁର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି ଅନ୍ଧାରୀ ନଦୀ, ତା'ର ଏକ ଶାଖା। ଆଉ ସାଧାରଣ ବର୍ଷା ହେଇଛି, ଯାହାଫଳରେ କି ନଦୀରେ ପାଣି ଧାର ଲାଗିଛି ଏବଂ ଭଲ ଦେଶୀ ମଧୁର ମାଛ ମଧ୍ୟ ଏ ନଦୀରେ ଆସିଛନ୍ତି। ମଧୁର ମାଛ ଲୋକ ବି ଧରୁଛନ୍ତି। ଆଉ ଜଳ ଯେତେବେଳେ ପ୍ରଚୁର ଭାବରେ ବଢ଼ି ଆସେ, ସେତେବେଳେ ଏଇ ନଦୀ ଉଛୁଳି ପାଣି ବିଶେଷତଃ ବାହାରକୁ ବାହାରିଯାଏ। ଆଉ ଇଏ ହେଉଛି ସେଇ ପ୍ରାକୃତିକ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆଜିକାଲି ଧାନର ଚାହିଦା କମିଯାଇଛି। ସରକାର କୃଷି ଉପରେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ଏଇଭଳି ଭାବରେ ଏତେ ସୁନ୍ଦର ସୁନ୍ଦର ଜମି ଏଠି ସବୁ ପଡ଼ିଆ ରହିଛି, କାରଣ ଜମି ଚାଷ କଲେ କିଛି ଲାଭ ନାହିଁ ବୋଲି କୃଷକମାନେ ମତବ୍ୟକ୍ତ କରନ୍ତି। ତେଣୁ ବହୁତ କୃଷି କ୍ଷେତ୍ର ପ୍ରାୟ ଏମିତିଆ ପଡ଼ିଆ ରହିଛି, ବହୁତ ସୁନ୍ଦର ସୁନ୍ଦର ଜମି। କିନ୍ତୁ ଯଦି ସରକାର ଟିକେ ପଦକ୍ଷେପ ନିଅନ୍ତେ, ମାନେ କୃଷକମାନଙ୍କ ପାଇଁ କିଛି ଗୋଟେ ବିହିତ ବ୍ୟବସ୍ଥା କରନ୍ତେ, ତାହେଲେ ଏଇ ସୁନ୍ଦର ଜମି ଗୁଡ଼ାକ ପଡ଼ିଆ ରହନ୍ତାନି। ଏଇଭଳି ଜମି ଗୁଡ଼ିକ ସବୁ ପଡ଼ିଆ ରହିଯିବ। ଦିନେ ଦିନେ ନିଶ୍ଚିତ ଖାଦ୍ୟର ଘୋର ଅଭାବ ପ୍ରାକୃତିକ ଖାଦ୍ୟ ଆମକୁ ମିଳିପାରିବ ନା। ଏ ଜମି ହେଉଛି ସବୁ ବରମୂଳ ମୌଜା ଅନ୍ତର୍ଗତ ଜମି, ଯେଉଁଠିକି ଦେଖନ୍ତୁ କିନ୍ତୁ ବିରାଟ ବଡ଼ ମୌଜା, ଯେଉଁଟାକି ଆମର ପଦ୍ମପୁର ଆର୍ଆଇ ସର୍କଲର ସବୁଠାରୁ ବଡ଼ ମୌଜା ହେଉଛି ଆମର ଜମିବାଡ଼ି ହିସାବରେ ବରମୂଳ ମୌଜା। ଆଉ ମୌଜା ଦେଖନ୍ତୁ ବିରାଟ ବଡ଼ ମୌଜା, ବହୁତ ଜମିବାଡ଼ି ରହିଛି। ଆଉ ବିଶେଷତଃ ଏଠାକାର ଲୋକମାନେ ଶସ୍ୟ କ୍ଷେତ୍ର ଉପରେ ନିର୍ଭର କରନ୍ତି।